ସୀମାରେ ନୁହେଁ ବରଂ ବୈଦେଶିକ ନୀତି ଓ ଶତ୍ରୁ ରାଷ୍ଟ୍ରଙ୍କ ଉପରେ ନିଜର ଯୁକ୍ତିରେ ଗୁଳି ବର୍ଷା କରୁଥିବା ଜଣେ ବକ୍ତା ସେ। ଆମର କାମ ହିଁ ହେଉଛି ପଢ଼େଇବା ଟାଣେ ଟୁ ବି ଏ ଗୁଡ୍ ସ୍ପିକର। ଯଦି ଆପଣ ଭଲ କଥା କହି ନପାରିବେ ତ ପିଲାମାନେ ଆପଣଙ୍କୁ 15 ମିନିଟ୍ ପରେ ଆଉ ଶୁଣିବେନି। ଯେହେତୁ ଆପଣ ବଲାଙ୍ଗୀରରୁ ବିଲଂ କରନ୍ତି ୱେଷ୍ଟର୍ନ ଓଡ଼ିଶାର ଝିଅ ତ ଆମେ ଗୋଟେ ସେଇ ଗୀତ ହିଁ ଶୁଣିବା ପାଇଁ ଚାହେଁ। ଆଜିର ଅତିଥି ଆଇନ ବିଶେଷଜ୍ଞ ଟ୍ୟୁଲିପ ସୁମନ। ଦେଖନ୍ତୁ ଅକ୍ଟୋବର 9 ତାରିଖ ସକାଳ 8:30। Presenting sponsor. Handcrafting blessings since 1936. Kimji. जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।